अरे पिले अरे बढ़िया अरे पिले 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 हरी कुआ ସେଥିପାଇଁ ଘଟଣା ନେଇ ଦଉଛି ତମର ଟାଙ୍କେ ହଁ ନେଇ ଯାଉଛି ଟାଙ୍କେ ନୁ ଆମର ଘଇଟା କେଉଁ କହିଲ ଘଇଟା ହେଲେ ହେଲେ ତମେ ଏବେ ଭୋଗଣା ନଉଛ ଏ ରାଣ୍ଡର ଧରିବ ଏମିତି ଏମିତି କଲାଏ ଆପରେ ପିଲା ଜାଣିକୁ ଗରିବ ଘରେ ଯାଇକିରି ଭୋଗଣା କୁଆଲା ମୁଁ ଭାବୁଥିଲି ସେ ତାହାର ପିଲା ଏବେ ତମେ ଭୋଗଣା ଆଉ ତମର କୁଆଡେ ହଳଦୀ କିଛି କହିଛନ୍ତି ଆମେ ଜାଣିନୁ କହିଥିଲେ ସେ ନାଗି ପାରୁନାହିଁ ବୁଲି ବୁଲି ଆସିଲୁ ଆସିଲ କିନ୍ତୁ ପାଉନୁ ହେଲେ ଏବେ ତମେ କୁଆଡେ ଯିବ ପିଲି କୁଆଡେ ଯିବୁ ଆମେ ଜାଣିନୁ କୁଆଡେ ଯିବୁ ବୁଲି ବୁଲି ଏମିତି ଯିବୁ ଆଉ ତମେ ବି ଆମ ସାଙ୍ଗେ ଯିବ ଆଉ ଜାଣିନ ଯେ ହେଇ ଯେ ଏଇ କେମିତି ଆଖି ମାରୁଛନ୍ତି ହଁ ହଁ ହେଇ ଯେ ବାବୁ ଏ ଚିଲିଖମ ଗ୍ରାମ ଆମର ଠକ ତ ବେଶୀ ଟଙ୍କା ଲାଗି ମାରୁଛି ମୁଁ ଏ ନାଗିରି ଆସିଲି ହଁ ନାଗିଆ ଭାଲିଆ ତାରେ ସିଆଡୁ ଆସିଲାରୁ ଏ ଖାଇ ତଳେ ଏ ଗୋଟେ ନାଟାଗିରି ଗାଟାଟା ଆଉ ଚାରି କାଲି ବାଳ ମୁଣ୍ଡଟା ଚାଙ୍ଗା ସେଇଟା ଏକା ଆମ ନନାଟା ସେଇଟା ହଳ ବୁଲଉଛି ସେଇଟା ସେଇଟା ଆଉ ତମେ ଯିବ ଆମେ ଯିବୁ ଯେ ଆମେ ପାରୁନୁ ତମେ ଆମ ସାଥିରେ ଯିବାକୁ ପଡିବ କଣ ପାରିବ ये जो पारिया କଥା କହୁଛନ୍ତି ପାରିବେ ବେଲେ ଏ ବାମୁଣର ଠକରେ ଯେତେ ଟଙ୍କା ଭଜି ଠକରା ଟଙ୍କା ସେକୁ ମୁଁ ପାରିବିନି ତେଣୁକରି ମୋ ସାଙ୍ଗରେ ତମେ ଯିବାକୁ ପଡିବ ଏ ସୁରା ଗାଡିରେ ସବୁ ଆସିଛି ବୁଝିଲି ହେଲେ ଦେଖୁନ ସତରେ ଯାଇକି ଅନୁଭୂତି ବାହାରି ପଡା ରଜଳା ଲାଇନ ମାରୁ ଏ ଆହୁରି ଆମେ ପିପି ଦେଇକି ଆହୁରି ଏଇ ସାରା କାମ ଗୋଲାପୀ କଲର ସାର୍ଟ ପିନ୍ଧିଛି ତାହେଲେ ଦେଖିକିରି ଯିବ ନା ତମେ ବି ମୁଁ ତମ ସାଙ୍ଗରେ ଯିବି ବଡ ଜଟିଆ କଥା ଆଉ କଥାଟା ଶୁଣିଥ ଏବେ ତମର ଯୁବ ସମୟ ଆଉ ମୋର ଏବେ ଯିବା ସମୟ ନାଇଁ ନାଇଁ ଜାଣିଛ ନା ଜାଣିଛି ଲଙ୍କା ଯେତେ ପାଚିବ ସେତେ ରାଗ ଇଏ ବୋଉ ଲୋକ ଥୋଇଥିବି ହଉ ହେଲେ ତମ ସାଥିରେ ଯିବି ନା ତମେ ତାকে କିଛି କହିବି ଆମର କାଇଁ କହିଲେ ମୁଁ ଆଡଜଷ୍ଟ କରିଦେବି ଆଡଜଷ୍ଟ କରିବ ଡର ନା ବୁଝି ମୁଁ କହିଦେବି କାମ ବିଏ ଏମିତିକା ସାମାନ ପାଇଲା ଏଇଟା ପଚାରନି ହେଇଠି असर घरी छाती खबर नहीं हो खबारोनी किए